मास्टर अट तेरा चिक चिक गाल तेरा चिक पाठ पढ़ा चढ़ कर लाइन मारा सिक। अबे साला मास्टर बड़े बड़े बच्चों लाइन मारो बच्चों और तार कुछ क्या बाल है क्या गाल है क्या रूप है क्या रंग है मो बोल दे ना बड़े दल्ले पिंकी इच्छा होची तो घरा घरे बटे चुम्मा करको कौन गयो तुम्हारे चुम्मा देवो मैं इस साला करके क्या कापड़ मारा है लड़का पता घिरता नहीं हवा गिरा देती है लड़का फटता नहीं लड़की यहाँ फटा देती है। जितना सुंदर रहता पाँव के नीचे लड़का जितना सुंदर रहता पिंक का पीछे पिंकी ମୁଁ ଲଭ୍ କରୁଛି ପ୍ୟାର କରୁଛି ତୋ ଫେଭରେ ପଡିବ ଦିବାନା ଏଇଟା ছিল ଦିବାନା ମତେ ଟିକେ ତୁ ଲଭ୍ କର ମୋ ପାଖକୁ ଟିକେ ଆଇ ଲଭ୍ ୟୁ ପିଙ୍କି। अबे साला मास्टर ଭଲ ରଖୁଛି ଏଟା କଥା ଚାଲା ଆଉ ଗୋଟେ ଦେବି ଯେ ତ ପ୍ରେମରେ ସ୍ଟାର୍ଟ ଯିବ କହିଲା କନା ଭଲ ପଛେ ଭଲ କେତେ ଭଲ କରୁଛି ତତେ ମୁଁ ଜୀବନ ଦେଇ ସବୁ ଦେଇକି ଭଲ ପାଉଛି କେତେ କେଜି କେଜି ବସ୍ତା ବସ୍ତା କୁଇଣ୍ଟାଲ କୁଇଣ୍ଟାଲ ଭଲ ପାଉଛୁ ମତେ ଟିକେ ତୁ ଲଭ୍ କର ମୋ ପାଖକୁ ଟିକେ ଆଇ ଟିକେ अबे साला मास्टर ଭଲ ରଖୁଛି ଏଟା କଥା ଚାଲା କହିଲା କନା ଭଲ ପଛେ ଭଲ କେତେ ଏଟା ବାଇନା ଦେଖିଛୁ ମାଙ୍କଡ ମୁହା ତତେ ରଖିବା କଲେ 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 ଫେର କେ ଯାଏ अरे
ମାଡ ଆଉ ସମ୍ଭାଳି ହଉନି ତୋ ରାଣ୍ଡିଟାକୁ ମୋ କଥା ରାଜି ହେଇଗଲା ବୋଲି ଭାବୁଥିଲି ଶେଷରେ ଗୋଇଠା ମାରିକି ଚାଲିଗଲା ଆଉ ଯାହା ତ ବାହାରିଲୁ ଶେଷରେ ମୋ ପ୍ୟାଣ୍ଟଟା ନେଇଗଲୁ ମୋ ପ୍ୟାଣ୍ଟ ଲାଗି ତୁ କଣ କରିବୁଣୁ ତୋର ତ 70 ମୋର ତ 32 ମୋ ପ୍ୟାଣ୍ଟ ସାଇଜ କରି ତତେ ପକିଲୁ ମୋ ପ୍ୟାଣ୍ଟ ନେଇଗଲୁ ଯେ ମାତ୍ର ଚିହ୍ନୁନୁ ଲୋ ମାତ୍ର ଯାହା କରେ ସବୁ ତତେ ଛାଡ଼ିବେନି ଲୋ କହିଲ ମାତ୍ର ଚିହ୍ନୁନୁ ଏମିତି ଲୋକ ଶିଖେଇବି କହିଲ ମାତ୍ର ଯାହା କରେ ସବୁ ଟିଆରେ ଆସିଛି ଲୋ ପିଙ୍କି